ଏନ୍ତା ନୂଆ ନୂଆ ଭିଡିଓ ମାନେ ଦେଖବାର୍ ଲାଗି ହେଲେ ଆମର ଚ୍ୟାନେଲ କେ ସବସ୍କ୍ରାଇବ କରୁନ୍ ଆଉ ବେଲ୍ ଆଇକନ୍ କେ କ୍ଲିକ୍ କରୁନ୍। ସମକୁ ଜୁହାର, ଆମର ଏ ସମ୍ବଲପୁରୀ ଡାନ୍ସ ଟ୍ୟୁଟୋରିଆଲର 5 ନମ୍ବର ଏପିସୋଡ କେ ସମକୁ ସ୍ୱାଗତ। ଆସୁନ ଆଜି ଫେର 5ଟା ଷ୍ଟେପିଂ ଆମେ ଶିଖମା। ସମସ୍ତେ ଯେନ୍ତା ଶିଖି ଆସିଛନ୍, 4ଟା ଏପିସୋଡ ଗଲାନ, ଆଉ ଆଜି 5 ନମ୍ବର ଏପିସୋଡର ଫେର 5ଟା ଷ୍ଟେପିଂ କର୍ମା। ପହିଲା ଷ୍ଟେପିଂ ହଉଛେ, ଆମେ ଫାର୍ଷ୍ଟ ସେନ୍ତା ବେଣ୍ଡ ହେଇଯିମା, ଟିକେ ଅଣ୍ଟାରେ ହାତ ଦମା, ଅଣ୍ଟାରେ ସେନ୍ତା ଫୋଲ୍ଡ କରିକି ହାତ ଦମା, ବେଣ୍ଡ ହେଇଯିମା। ଆଉ ରାଇଟ୍ ସାଇଡ୍ କେ 1 2 3 4 ସେ ତାଳ, ଯେନ୍ ତାଲିରେ ଆମେ ହାତେ ଯେନ୍ ତାଲ ହେଇଥିଲା ସେଇ ତାଳରେ ଆମେ ଗୁଡ଼ ଆଉ ଅଣ୍ଟାକେ ନେମା। 1 2 3 4 ତାପରେ ଲେଫ୍ଟ ସାଇଡ୍, 1 2 3 4, 1 2 3 4, 1 2 3 4। ଏଇଟାକେ ଆଉ ଯଦି ସ୍ପିଡ୍ରେ ଟିକେ ନେମା, 1 2 3 4, 1 2 3 4, 1 2 3 4, 1 2 3 4। ଏଇ ଷ୍ଟେପିଂ ଆମେ କଲାବେଳେ ଟିକେ ସାଇଡ୍କେ ଟିକେ ସାଇଡ୍କେ ଯିମା, ରେଡ଼ି, 1 2 3 4, ଲେଫ୍ଟ, 1 2 3 4, ଗୁଡ଼ ଷ୍ଟେପିଂ ପଡ଼ବା ତଲେ, ଯେନ୍ ହିସାବରେ ଷ୍ଟେପିଂ ପଡ଼ବା ସେ ହିସାବରେ ଅଣ୍ଟା ବି ଯିବା, 1 ଅଣ୍ଟା ଟିକେ ବାହାରିକି ରହିବା, ଆଉ ଇଆଡ଼େ ବି ଲେଫ୍ଟ ଗଲା 1, ଓକେ। ଏ ଷ୍ଟେପିଂ ଆମେ ଇହାଦେ ମ୍ୟୁଜିକ୍ର ସାଙ୍ଗେ କର୍ମା, ରେଡ଼ି, ବ୍ୟାଣ୍ଡ। ସେକେଣ୍ଡ ଷ୍ଟେପିଂ ହେଉଛି, ଆମେ ସେ ଅଣ୍ଟାରେ ହାତ ଦେମା, ଆଉ ଆଗକେ 1 2 1 2, ଯେତେବେଳେ 1 ଯିମା ଲେଫ୍ଟ ଲେଗ୍ ଟିକେ ଉଠବା, 1 2 1 2 1 2 1 2, ହେଟା ହାତ 1 2 1 2 ବି ନେଇପାର୍ମା, ହାତ ହାତର ପୋଜିସନ୍ ଛାଡ଼ିଦେବୁ, ହାତର ହାତର ପୋଜିସନ୍ ବହୁତ ଭେରାଇଟି କରିପାର୍ମା, ବାକି ଇହାଦେ ଅଣ୍ଟା ଦେଇକରି ଆମେ ଅଣ୍ଟାରେ ଦେଇକରି ହାତ ପ୍ରାକ୍ଟିସ୍ କର୍ମା। ଫାର୍ଷ୍ଟ ହେଉଛି 1 2 1 2 1 2 1 2, ୱାନ୍ରେ ଧ୍ୟାନ ଦେବା ଆମେ, 1 ଯେତେବେଳେ ଗୁଡ଼ ଯାଉଛେ ସେତେବେଳେ ଆମର ବଡି ବ୍ୟାଣ୍ଡ ହେବ, 1, ତାପରେ ପଛକେ ଯେତେବେଳେ 2 ଯାଉଛେ ବଡି ବ୍ୟାଣ୍ଡ ହେବ, ପଛକେ 2, ଓକେ, 1 2 1 2। ଏଇଟାକି ଇହାଦେ ଆମେ ସେଇ ମ୍ୟୁଜିକ୍ରେ ତାଲେ ପକାମା, ରେଡ଼ି, ମ୍ୟୁଜିକ୍।
अब गुड़ा के उठामा राइट लेग के अंदर उठामा राइट लेग के जितना उठामा हमें टिके बॉडी के भी बैंड करो 1 2 3 4 1 2 3 4 1 2 3 4 1 2 3 4 1 2 3 4 जितना करना हमारा आके टिके टिके जो मूवमेंट करना रेडी 1 2 3 स्टार्ट 1 2 3 4 1 2 3 बैक 1 2 3 4 1 2 3 4 अगेन 1 2 3 4 1 2 3 बैक 1 2 3 4 1 2 3 4 कहना करना वन जितने नमा में वन तब टू फिर 1 2 1 2 3 4 1 2 3 4 ओके स्टॉप याद है फिर स्टेपिंग का है म्यूजिक रखो रेडी बैंड स्टॉप जोड़ा।